ବାର୍ ମାଲିକ ସାବଧାନ। ରାଜଧାନୀରେ ଭୋର ଯାଇ ମନଇଚ୍ଛା ଖୋଲୁଥିବା ବାର୍ ଓ ପବ୍ଗୁଡ଼ିକୁ ପୁଣି ଅବକାରୀ ବିଭାଗ କଡ଼ା ଚେତାବନୀ ଦେଇଛି। ପ୍ରତି ଶୁକ୍ରବାର ଶନିବାର ଓ ରବିବାର ନିୟମିତ ଢଙ୍ଗରେ ବାର୍ ପବ୍ରେ ଯାଞ୍ଚ କରାଯିବ। ଯିଏ ନିୟମ ଭାଙ୍ଗିବ ଉକ୍ତ ବାର୍ ଓ ପବ୍କୁ ଲାଇସେନ୍ସ ବାତିଲ ହେବ ବୋଲି କୁହାଯାଇଛି। ଅବକାରୀ ଆୟୁକ୍ତ ନରସିଂହ ଭୋଳ କହିଛନ୍ତି ଗତ ସପ୍ତାହରୁ ଏହି ମାରାଥନ ଚଢ଼ାଉ ଆରମ୍ଭ ହୋଇସାରିଛି। ଅବକାରୀ ବିଭାଗ ପକ୍ଷରୁ ବାହାର ଜିଲ୍ଲାର ଅବକାରୀ ଅଧିକାରୀଙ୍କୁ ଡାକି ଭୁବନେଶ୍ୱର ସମସ୍ତ ବାର୍ରେ ଚଢ଼ାଉ କରାଯିବ ସହ ଯାଞ୍ଚ କରାଯାଇଥିଲା। ଏହି ଚଢ଼ାଉ ବେଳେ 2 ବାର୍ ନିୟମ ଉଲ୍ଲଙ୍ଘନ କରିଥିବା ପ୍ରମାଣ ମିଳିଛି। ସେ ବାର୍ ମାଲିକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି। ରେନ୍ ଦ କ୍ଲବ୍ ବାର୍ ମାଲିକ ଗତ ଶନିବାର ଯାଞ୍ଚ ସମୟରେ ଭୁବନେଶ୍ୱର ଓ ଖୋର୍ଦ୍ଧା ଅବକାରୀ ଅଧିକାରୀଙ୍କ ସୁମିତ ତ୍ରିପାଠୀଙ୍କୁ ଅସଦାଚରଣ କରିଥିଲେ। ତାଙ୍କୁ ଗିରଫ କରାଯିବା ସହ ବାର୍ ଲାଇସେନ୍ସ ବାତିଲ କରିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ଅବକାରୀ ଅଭିଯୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଅବକାରୀ ୟୁନିଟ୍ ତତ୍ପର ହୋଇଉଠିଛି। ମାରାଥନ୍ ଯାଞ୍ଚ ପାଇଁ ଏକାଧିକ ସ୍ୱତନ୍ତ୍ର ଟିମ୍ ଗଢ଼ିଛନ୍ତି ଅବକାରୀ ଅଧିକ୍ଷକ। ସେ କହିଛନ୍ତି ଅନ୍ୟ ବାର୍ଗୁଡ଼ିକ ଅପେକ୍ଷା ସପ୍ତାହାନ୍ତରେ ହିଁ ଅଧିକ ଭିଡ଼ ହେଉଛି। ପ୍ରତି ଶୁକ୍ରବାର ଶନିବାର ଓ ରବିବାର ରାତିରେ ଅଧିକ 1.5 ଘଣ୍ଟା ଯାଏ ବାର୍ ଓ ପବ୍ ଖୋଲିବାକୁ ଅଧିକାଂଶ ମାଲିକ ଆବେଦନ କରୁଛନ୍ତି। ତେଣୁ ସପ୍ତାହାନ୍ତରେ ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବ। ସିସି କ୍ୟାମେରା ଫୁଟେଜ୍ ଯାଞ୍ଚ କଲେ ଅନ୍ୟ ଦିନରେ ବାର୍ ଓ ପବ୍ ବନ୍ଦ ରହିବା ସମୟ ବି ଜଣାପଡ଼ିଯିବ। ଖିଲାପକାରୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।